ପିଲାମାନେ ପିଙ୍କି ଓଡ଼ିଆ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଅକ୍ଷର ଏ ଏବଂ ଐ ଶିଖିବା। ତାହେଲେ ମୁଁ ଯେମିତି ଲେଖୁଛି ତୁମେମାନେ ମଧ୍ୟ ଦେଖି ଦେଖି ସେହିପରି ଲେଖ। ତାହେଲେ ଦେଖ କେମିତି ଲେଖିବ ନା, ପ୍ରଥମେ ଏମିତି ପେନସିଲଟେ ରଖି ଏମିତି ଉପରକୁ ନେବ ଏବଂ ପୁଣି ଏମିତି ତଳକୁ ଆଣିକି ପୁଣି ଏମିତି ଉପରକୁ ନେବ। ତାହେଲେ ଏଇ ଅକ୍ଷରଟି ହେଲା ଏ। ତାହେଲେ ଏଇ ଅକ୍ଷରଟି ଏ ହେଲା। ତାପରେ ଆମେ ଲେଖିବା ଐ। ଐ ମଧ୍ୟ ଏଇ ଏ ପରି ଆଗ ଲେଖିବ। ଦେଖ ଏମିତି ଲେଖିବ, ଏମିତି କରିକି ଏମିତି କରିବ। କିନ୍ତୁ ଏଇପଟେ ଗୋଟେ ଏଇଭଳି କରି ଏମିତି କରିବ। ଆ ଦେହରେ ଗୋଟେ ବୁଲେଇ ଆ ଦେହରେ ଦେବ। ଏଇଟା ହେଲା ଐ। ତାହେଲେ ଏଇ ଅକ୍ଷରଟି ଆମର ହେଲା ଏ ଏବଂ ଏଇଟି ହେଲା ଐ। ତାହେଲେ ତୁମେମାନେ ଆକୁ କେମିତି ଡାକିକି ଲେଖିବ ମୁଁ କରୁଛି, ଲେଖୁଛି, ତୁମେ ଦେଖ ଏବଂ ଲେଖ। ତାହେଲେ କ'ଣ କରିବ ନା, ଏଇଠୁ ଆରମ୍ଭ କରିବ, ଡାକି ଡାକି ଲେଖିବ, ହାତ ଉଠେଇବନି। ଏ ଏ ଏଇଭଳି ଡାକି ଡାକି ତୁମେମାନେ ଲେଖିବ। ତାପରେ କ'ଣ କରିବ, ଏଇଟାକୁ ସେମିତି ଡାକି ଡାକି ଲେଖିବ। ଏମିତି ନେବ, ପେନସିଲରେ ଲେଖିବ ଐ ଐ ଐ ଐ ଐ ଐ। ପୁଣି ଏଇଠି ଦେବ ଐ ଐ ଐ ଐ ଐ ଐ ଐ। ଡାକି ଡାକି ତୁମେମାନେ ଲେଖିବ।